ଆଜି ରାଜ୍ୟରୁ 3535 ନୂଆ ପଜିଟିଭ ଚିହ୍ନଟ। ପୁଣି ଥରେ ଖୋର୍ଦ୍ଧାରୁ 533 ନୂଆ କେସ୍ ସାମ୍ନାକୁ ଆସିଛି। ସେପଟେ ମୃତ୍ୟୁର ଟ୍ରେଣ୍ଡରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ପୁଣି 44 ଜଣଙ୍କର ଜୀବନ ନେଇଛି ଭାଇରସ, ଯାହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3432। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ, ସେଭଳି ଗଞ୍ଜାମ, କଳାହାଣ୍ଡି, ପୁରୀରୁ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ଅନ୍ୟ ଜିଲ୍ଲା ଭିତରେ ରହିଛି ଯାଜପୁର, ସେଭଳି ଭାବରେ ଯାଜପୁରରୁ 348 ପଜିଟିଭ ଚିହ୍ନଟ, କଟକରୁ 320, ବାଲେଶ୍ୱରରୁ 296। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ୍ କେସ୍ ରହୁଛି 47,796।